ରାଜ୍ୟରେ କେତେ ପ୍ରତିଶତ ରହିବ ସଂରକ୍ଷଣ ବ୍ୟବସ୍ଥା, କେଉଁ ବର୍ଗ ପାଇଁ କେତେ ପ୍ରତିଶତ ସଂରକ୍ଷଣ ରଖାଯିବ, ଏନେଇ ସମସ୍ତ ରାଜ୍ୟକୁ ପ୍ରସ୍ତାବ ମାଗିଛନ୍ତି ସୁପ୍ରିମକୋର୍ଟ। ସଂରକ୍ଷଣ ପ୍ରସଙ୍ଗରେ ସୋମବାର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ତର ଲୋଡ଼ିଛନ୍ତି। ନିଯୁକ୍ତି ଓ ଅଧ୍ୟୟନ କ୍ଷେତ୍ରରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବା ଉଚିତ କିମ୍ବା ଅଧିକ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମରାଠା ସଂରକ୍ଷଣ ପ୍ରସଙ୍ଗରେ ଶୁଣାଣି କରୁଥିବା ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟର ପାଞ୍ଚ ଜଣିଆ ଖଣ୍ଡପୀଠ ସଂରକ୍ଷଣ ମାମଲାରେ ସବୁ ରାଜ୍ୟଙ୍କ ମତାମତ ନିଆଯିବା ଆବଶ୍ୟକ ବୋଲି ଦର୍ଶାଇ ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଏହାର ଜବାବ ଦେବାକୁ ସମସ୍ତ ରାଜ୍ୟକୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇ ବିଜେଡିର କହିବା କଥା, ଆମେ ବିଚାର କରୁଛୁ ଧାର୍ଯ୍ୟ ସମୟ ଭିତରେ ରିପୋର୍ଟ ଦିଆଯିବ। ରାଜ୍ୟ ସରକାର ସେ ଦିଗରେ ବିଗତ ବର୍ଷମାନଙ୍କରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସୁପ୍ରିମକୋର୍ଟର ଏ ମତ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଯଥାର୍ଥରେ ଏବଂ ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ଜଣାଇବେ। ସେପଟେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହି ପ୍ରସ୍ତାବ ମଗାଯିବା ପରେ କ'ଣ କରିବେ ରାଜ୍ୟ ସରକାର ଓ କେଉଁ ବର୍ଗ ଲାଗି କେତେ ପ୍ରତିଶତ ସଂରକ୍ଷଣ ପ୍ରସ୍ତାବ ରଖିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। କାରଣ ସଂରକ୍ଷଣ ସୀମାକୁ 50% ଭିତରେ ରଖିବା ଲାଗି ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ଅନୁସୂଚିତ ଜନଜାତି ପାଇଁ 22.50%, ଅନୁସୂଚିତ ଜାତିର ବର୍ଗଙ୍କ ପାଇଁ 16.25% ଓ SC/BCଙ୍କ ଲାଗି 11.25% ସଂରକ୍ଷଣ ବ୍ୟବସ୍ଥା ରହିଛି। OBC ଓ SC/BC ମାନଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଦାବି କରିଆସୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ 3ଟି ଚିଠି ଲେଖିବା ସହ ତଥ୍ୟ ଥାଇ ସୁଦ୍ଧା କାହିଁକି ସରକାର ବିଳମ୍ବ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଏବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ପ୍ରସ୍ତାବ ମଗାଯିବା ପରେ ବିରୋଧୀଙ୍କ ଦାବି ସରକାର ଏ ଦିଗରେ ସୁବିଚାର କରିବା ସହ 60% ସଂରକ୍ଷଣ ପାଇଁ ପ୍ରସ୍ତାବ ଦେବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କର ନାଁକୁ ନେଇକି ସୁପ୍ରିମକୋର୍ଟ ମନା କରିଛନ୍ତି, ସେ ଦୃଷ୍ଟିକୋଣରୁ ଆମେ କଥା କରୁନାହୁଁ ବୋଲି ଯେଉଁ କଥା ଆଳ ନେଉଥିଲେ, ସେ ଆଳ ନେବାର ସମୟ କେଉଁଠି ନା କେଉଁଠି ସରିଯାଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକା ହେଉଛି, ଅଧିକା କରିବା ପାଇଁ ଅଲଗା ରାଜ୍ୟମାନେ ଯଦି କରୁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ପଛୁଆ ବର୍ଗର ଲୋକ କାହିଁକି ସେଥିରୁ ବଞ୍ଚିତ ହେବେ, ଇଏ ହେଉଛି ପ୍ରଶ୍ନବାଚୀ। ତେଣୁକରି ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବା ଆବଶ୍ୟକତା ଅଛି। ରାଜ୍ୟ ସରକାର ସେ ବାବଦରେ ତାଙ୍କର ସ୍ପଷ୍ଟତା ଥରେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାଇବାର ବି ଆବଶ୍ୟକତା ଅଛି। 15 ତାରିଖ ସୁଦ୍ଧା ସୁପ୍ରିମକୋର୍ଟ ମାଗିଛି ରିପୋର୍ଟ, କେତେ ପରସେଣ୍ଟ ବଢ଼େଇବ, କ'ଣ କରିବ ଦିଅ। ନବୀନ ବାବୁ ତାକୁ ମିନିମମ 60% କରି ସବୁ କୋଟାକୁ ପାରିଟି ଦେଇ ସିଡ଼ୁଲ କାଷ୍ଟ, ସିଡ଼ୁଲ ଟ୍ରାଇବ, OBC, ଜେନେରାଲ ସବୁ ମିନିମମ ହାରାହାରି 60%ରୁ ଉର୍ଦ୍ଧ ଯଦି ରିଜର୍ଭେସନ କରିଦିଅନ୍ତେ, ତାହେଲେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଚାକିରି ପାଇବାରେ ବହୁତ ସୁବିଧା ପାଆନ୍ତି। ପଛୁଆ ବର୍ଗଙ୍କ ପାଇଁ କର୍ଣ୍ଣାଟକ, ତାମିଲନାଡୁ, କେରଳ, ବିହାର ଆଦି ରାଜ୍ୟରେ ଅଧିକ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଛି। ତାମିଲନାଡୁରେ 69% ସ୍ଥାନ ସଂରକ୍ଷିତ ଥିବାବେଳେ ଏହାର 50% ପଛୁଆ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ମହାରାଷ୍ଟ୍ରରେ 63% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ପଛରେ ପଡ଼ିଛି ଓଡ଼ିଶା। ମାତ୍ର ଏହାରି ଭିତରେ ଗତ କିଛି ଦିନ ହେବ ରାଜ୍ୟରେ ପଛୁଆ ବର୍ଗଙ୍କୁ ନେଇ ପଲିଟିକ୍ସ ସରଗରମ ହୋଇଛି। ସରକାର ପଛୁଆ ବର୍ଗ କମିଶନକୁ ଦାୟିତ୍ୱ ଦେଇ ନୂଆ ଗୋଟି ଚାଳନା କରିଛନ୍ତି। ତେବେ ବର୍ତ୍ତମାନ ନଜର ରାଜ୍ୟ ସରକାର ଓବିସି ଓ SC/BCଙ୍କ ଲାଗି କେତେ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରଖିବାକୁ ସୁପ୍ରିମକୋର୍ଟକୁ ଦେବାକୁ ଥିବା ଏହି ପ୍ରସ୍ତାବରେ ଉଲ୍ଲେଖ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।